নাই দিও কাহিলি নাই পানির তো অসুবিধা সব বলে লাগিছি শুনো তোমার 30 এসপি মোটর লাগিছি দুইটা মোটর চালুছি আমি পঞ্চায়েত রে ভালো অপারেটর দেই দউଛୁ ସେ ভাল অপারেট করা হবো আসিও পানি আর বর্তমান তোমার যে এই পড়াকু পানি পাই পড়িনি খালি এই পড়া মেন রোড আমরা যেটা বুঝিলি পাইপ পড়িছে গলা 6 মাস না না ইয়ে পাইপ হচ্ছে মেগা পাইপ ହେଲା মেগା ପାଇପ ତମର ଆମର ଲୋକାପଡ଼ାରେ ଯୋଉ ଅଛି ସେଥିରୁ ଆସିବା ପାଇଁ ସେ ପାଇପ ତୁମର ନଦୀ ପାଖରୁ ଯୋଉ ଆସିବ ଆମର ପାଇପ ଅଲଗା ପାଇପ ବୁଝିଲେ ନା ଏବେ ଆପଣଙ୍କ ପାଇପ କାମ ଷ୍ଟାର୍ଟ ହେଇଯିବ ପାଇପ ଗାଡ଼ିରେ ଆସି ଅନଲୋଡ଼ ହେଉଛି ଏଠି ଯୋଉ ଲୋଡ଼ ଅଛି ଆସି ତମର ଲୋଡ଼ ହବ କିନ୍ତୁ ନା ନା ସେଇଟା ତାଙ୍କର ମେଗା ହେଲା କିନ୍ତୁ ଚାବିଟା ଦେଲେ କ'ଣ ହବ ଆମେ ପାଣିଟା ଚଲେଇବୁ ଅନ୍ୟ ଲୋକମାନେ ବି ହଇରାଣ ହେଉଛନ୍ତି ନା ନାଇଁ ମୁଁ ବୁଝିଲି ଏବେ ତୁମର 3 ଦିନ ଭିତରେ ସରିଯିବ ହେଲା ମୁଁ ତ 3 ଦିନ ସରିଗଲେ କ'ଣ ହବ 2 ଦିନ ସରିଗଲେ ମୁଁ ତ ଦିନେ 2 ଦିନ ଅଧିକା ଟାଇମ୍ ମାଗିଥିବି ନା ତେଣୁ ଯେତେ ଜଲ୍ଦି ଏବେ ପାଇପ୍ ଅଛି କାହିଁକିନା ଲୁହା ପାଇପ୍ ଯଦି ପାଖରେ ମିଳନ୍ତା ଆମେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ ହେଲା ଆମର ଲୁହା ପାଇପ୍ ଯାହା ଅଛି ଆମେ କାମ ଷ୍ଟାର୍ଟ କରିଦେଉଛୁ ଆଜି ତାପରେ ଆପଣ ଚାବି ଦେଲେ ଆମେ ଚଲେଇବୁ ଆପଣ ମ୍ୟାକ୍ସିମମ୍ 2-3 ଦିନ ଭିତରେ ପାଣି ପାଇଯିବେ ଅସୁବିଧା କିଛି ନାହିଁ।